ଜୟ ଶ୍ରୀରାମ। ଟ୍ରେଡ଼ିଂ ଶିଖିବା ପାଇଁ ହେଲେ ପ୍ରଥମେ ଆପଣ ସେୟାର ମାର୍କେଟକୁ ଜାଣିବା ନିହାତି ଆବଶ୍ୟକ। ସେୟାର ମାର୍କେଟ କ'ଣ? ଦେଖନ୍ତୁ, ସେୟାର ମାର୍କେଟ ଏମିତି ଏକ ଜାଗା, ଯେଉଁ ଜାଗାରେ କି ଦୁନିଆର ଯେତେ ବି ଟଙ୍କା, ତା ଆଗରେ ସବୁ କମ୍। ଆମକୁ ମନରେ ପ୍ରଶ୍ନ ଉଠୁଛି କି ସେୟାର ମାର୍କେଟରେ ଆମେ ସେୟାର କ'ଣ, ସେୟାର ଆମେ କେମିତି କିଣିବା, ସେୟାର ଆମେ କେଉଁମାନଙ୍କଠୁ କିଣିବା, କେଉଁମାନେ କ'ଣ ବଡ଼ ବଡ଼ କମ୍ପାନୀମାନେ ସେୟାର ତାଙ୍କର ବିକ୍ରି କରିବେ କି ନା? ଦେଖନ୍ତୁ, ଯେତେବେଳେ ଗୋଟିଏ ବଡ଼ କମ୍ପାନୀ ହେଉ ବା ଇଣ୍ଡଷ୍ଟ୍ରି ହେଉ, ତାଙ୍କମାନଙ୍କୁ ଟଙ୍କା ଦରକାର ହୁଏ, ସେ କ'ଣ କରନ୍ତି? ତାଙ୍କ କମ୍ପାନୀରୁ କିଛି ଅଂଶକୁ ସେମାନେ ସେଲ୍ କରନ୍ତି, ଯାହାକୁ କି ବିକ୍ରି କରନ୍ତି। ସେମାନେ ତ ଡାଇରେକ୍ଟ ଆମେ ସେଇ ସେୟାରକୁ କିଣିପାରିବାନି। ଆମେ କାହା ଅଣ୍ଡରରେ କିଣିବା? ଯେତିକ ସବୁ ଆପ୍ସ ଅଛନ୍ତି ବା ବ୍ରୋକର, ସେମାନେ ବହୁତ ଆପ୍ସ ଅଛି। ଏଞ୍ଜେଲ୍ ୱାନ୍ ଅଛି, ଗ୍ରୋ ଅଛି, ଅନେକ ଏମିତି ଆପ୍ସ ଅଛନ୍ତି, ଯାହା ସାହାଯ୍ୟରେ କି ଆମେ ତାଙ୍କମାନଙ୍କଠୁ ସେଇ ସେୟାର ସବୁ କିଣିପାରିବା। କେମିତି କିଣିବା? ଦେଖନ୍ତୁ, ମନେକର ଗୋଟେ ସେୟାରର ପ୍ରାଇସ୍ 10 ଟଙ୍କା ଅଛି। ଆପଣ ଚାହିଁଲେ ସେଇଠାରୁ 100ଟା ସେୟାର କିଣିଦେବେ। 100ଟା ସେୟାର ଯେତେବେଳେ ଆପଣ କିଣିଦେବେ, ଆପଣ କେତେ ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ? 1000 ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ କମ୍ପାନୀ ଉପରକୁ ଯିବ ବା ପ୍ରଫିଟ୍ କମେଇବ, ସେଇ କ୍ଷେତ୍ରରେ ସେଇ ସେୟାରର ଭ୍ୟାଲୁ 20 ଟଙ୍କା ହେଇଯିବ। ସେତେବେଳେ ଆପଣ କ'ଣ କରିବେ? ଆପଣ ଯେତେବେଳେ 1000 ଟଙ୍କା ଦେଇକି ଆପଣ କିଣିଥିଲେ, ସେଇ ଟାଇମ୍ରେ ସେଇ ସେୟାରର ଭ୍ୟାଲୁ ଆପଣଙ୍କର ହେଇଯିବ 2000 ଟଙ୍କା। ୟାକୁ ମନେ ରଖନ୍ତୁ। ଯେତେବେଳେ ଯଦି କମ୍ପାନୀ ଆପଣଙ୍କର ଉପରକୁ ବା ପ୍ରଫିଟ୍ କଲା, ସେଇ ଟାଇମ୍ରେ ଆପଣଙ୍କର ସେୟାର ଅଟୋମେଟିକ୍ ପ୍ରଫିଟ୍ ଦେବ। ଯଦି ଆପଣଙ୍କର ସେଇ କ୍ଷେତ୍ରରେ କମ୍ପାନୀ ଲସ୍ କଲା, ତାହେଲେ ଆପଣ ବି ସେଇ ଜାଗାରେ ଲସ୍ ଖାଇବେ। ଇଏ ହେଉଛି ସେୟାର ମାର୍କେଟ। ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଯେମିତିକି ତୁମେ ମାର୍କେଟକୁ ଗଲ, ମାର୍କେଟରୁ କିଛି ଜିନିଷ ବା ପରିବା ମନେକର କିଛି କିଣିକି ଆଣିଲ। ତାକୁ ତୁମେ କ'ଣ କଲ? ଗାଁରେ ବିକ୍ରି କଲ। ଯଦି ତୁମେ ତାଙ୍କୁ ସେଇ ଜାଗାରୁ 10 ଟଙ୍କାରେ କିଣିକି ଗାଁରେ 5 ଟଙ୍କାରେ ବିକ୍ରି କଲ, ତାହେଲେ ତୁମେ ସେଇ କ୍ଷେତ୍ରରେ କ'ଣ କଲ? 5 ଟଙ୍କା ଲସ୍ କଲ। ଯଦିଓ ତୁମେ ସେଇ ପରିବାକୁ 10 ଟଙ୍କାରେ କିଣିକି ତୁମେ ତାକୁ ବିକ୍ରି କଲ କେତେ ଟଙ୍କାରେ? 20 ଟଙ୍କାରେ ବିକ୍ରି କଲ, ତାହେଲେ ତୁମେ କ'ଣ କଲ? 10 ଟଙ୍କା ପ୍ରଫିଟ୍ ପାଇଲ। ସେଠି କ'ଣ ହେଉଥିଲା? ତୁମକୁ ଲୋକ ଖୋଜିବାକୁ ମଧ୍ୟ ପଡ଼ୁଥିଲା କି କେତେବେଳେ ମୁଁ ବିକ୍ରି କରିବି। ଏଠି ତୁମେ କ'ଣ କହିବ? ସେଇ ଜିନିଷକୁ ଆପଣ ଚାହିଁଲେ 10 ଦିନ ରଖିପାରିବ, 20 ଦିନ ରଖିପାରିବ, 30 ଦିନ ରଖିପାରିବ। ଆପଣଙ୍କର ଯେତେ ଇଚ୍ଛା ସେତେ ଦିନ ରଖିପାରିବ। ଯଦି କମ୍ପାନୀ ଆପଣଙ୍କର ଉପରକୁ ଗଲା, ତାହେଲେ ଆପଣ ତାକୁ ମଧ୍ୟ ସେଲ୍ କରିପାରିବ। ଇଏ ହେଉଛି ସେୟାର ମାର୍କେଟରେ ଗୋଟିଏ ପ୍ଲସ୍ ପଏଣ୍ଟ।